ଏକା ଆମର ସାଡ଼େ କେ ଯିବା ଟିକେ ଦେଖିବା ଚାଲୁନାହାନ୍ତି। ଆପଣ ମାନେ ଭାବିବେ କ'ଣ ଚାନ୍ଦିନୀ ଆମକୁ ଡାକି ଆଣିଲା ଏଇଠି ଆମକୁ ଭଙ୍ଗା ମଙ୍ଗା ରାସ୍ତା ଦେଖାଉଛି। ଭଲ କି ଦେଖ, ଏଠି ପିମ୍ପୁଡ଼ି ଯିବା ପାଇଁ କେମିତି ସାଇଜ କରି ସିମେଣ୍ଟ ମରାହେଇଛି ଦେଖୁନାହାନ୍ତି। ଏଇଟା ହେଉଛି ପିମ୍ପୁଡ଼ି ମାନେ ଏଠି ଯିବେ, ବୁଝିପାରିଲେ? ସେଥିପାଇଁ କି ସରକାର ଏଇ ଜାଗାରେ ସିମେଣ୍ଟ ମାରିକି ରଖିଛନ୍ତି। ପିମ୍ପୁଡ଼ି ଏମିତି ଏମିତି କରିକି ସରୁ ସରୁ ରାସ୍ତାରେ ଯିବେ, ସେତିକି ନାହିଁ ମାନେ ସାଇଡ଼ ଦେଖୁନାହାନ୍ତି। ଉଇ ମାନେ ବି ରହିବା ପାଇଁ କରିଛନ୍ତି, ଇଏ ଭାଙ୍ଗି ପଡ଼ୁଛି ଟିକେ। ଆଉ ଗୋଟେ ଦେଖନ୍ତୁ, ପୁରା ମାଟି ପଡ଼ିଛି, ଉଜାଡ଼ି ହେଇଯାଇଛି। ହଁ, ଇଏ ହେଉଛି କଥା। ଜାଣିଛନ୍ତି ଏଠି କେତେ ଟଙ୍କା ଖର୍ଚ୍ଚ ହେଇଛି? ଆପଣ ମାନେ ଜାଣିପାରିବେନି। ଆପଣ ମାନେ କ'ଣ ଜାଣିଛନ୍ତି, ଏଇଟା ପ୍ରଥମ ଥର ହେଇଛି, ବୁଝିପାରୁଛନ୍ତି? 6 କୋଟି ଟଙ୍କା ଆଇଛି, 2 କୋଟି ଟଙ୍କା ଏଠି ଖର୍ଚ୍ଚ ହେଇଯାଇଛି। ଆଉ ଆପଣ କହିବେ ମାନେ ଖେଳ ଲାଗିଛି ନା କ'ଣ? ଆଉ ପିମ୍ପୁଡ଼ି ଯିବା ରାସ୍ତା ହେଇଛି, ଉଇ ଘର ହେଇଛି, ଭାଙ୍ଗିବନି? ଭାଙ୍ଗିବ, ଏଠି 2 କୋଟି ଟଙ୍କା ଅଲରେଡ଼ି ଖର୍ଚ୍ଚ ହେଇଛି। ଭଲ ବି ଦେଖ ଆଜ୍ଞା, ଏଠି ଗଞ୍ଜାଧର ଜଳ ପ୍ରକଳ୍ପର କାମ ଚାଲିଛି, ତାଇଁରେ ମରାମତି କରିବା ପାଇଁକି 6 କୋଟି ଟଙ୍କା ଧାର୍ଯ୍ୟ ହୋଇଥିଲା, ଏବେ ତାଇଁରୁ 2 କୋଟି ଟଙ୍କା ଆଣିଛନ୍ତି। ଯୋଉଟା ମୁଁ ଏବେ ଦେଖେଇଲି, ଉଇ ରାସ୍ତା ପିମ୍ପୁଡ଼ ରାସ୍ତା ଆକା କରିଦେଇଛନ୍ତି। ପାଣି ତାଇଁରେ ଆସୁ କି ନ ଆସୁ, ଠକିବେ ନା? ହଁ, ଏଠି ପୁଣି କାହାକୁ ଠକୁଛନ୍ତି? ଆମ ଚାଷୀମାନଙ୍କୁ। ସେଇଠି ପାଣି ଆସିଲେ ଚାଷୀମାନେ ଚାଷ କରିବେ, ଏଠି ପାଣି ଆସିବ ନା ତୋରାଣି ଆସିବ, କିଛି ଆସିବନି। ପଇସା ତ ଖାଇସାରିଲେଣି, ଆଉ ଯୋଉ 4 କୋଟି ଅଛି ବାଣ୍ଟି ନେବେ ବୋଧେ ସିଆଡ଼ୁ ସିଆଡ଼ୁ ଅଫିସରେ। କି ଅବସ୍ଥା, ଜଣେ ଚାଷୀ ଭାଇ ନା ଅଙ୍କଲ କ'ଣ କହୁଛନ୍ତି ଶୁଣନ୍ତୁ। ନାଲ କାମିଟା ସବୁ ହଲକା କରିଦେଇଛନ୍ ଆଜ୍ଞା, ଫାଟି ଫୁଟା ସବୁ ଗଲାନ, 20 କୋଟି ଟଙ୍କାର କାମ କେ ଏତିକି ହଲକା କାମ କରିଦେଇଛନ୍। ଆର୍ ପେନ୍ ଟିକେ ପ୍ୟାମ ବୋଲି ଆମେ ଯେନ୍ ଆଶା କରୁଥିନୁ, ପେନ୍ ଟିକେ ବି ନେଇ ପିଇ ପାରୁ। ହଁ, ଅଭିଯୋଗ କଲେ ବି ନିଏ ଆଜ୍ଞା, ନେଇ ଆସବାର କି ହେ ଦେଖି। ହଁ, ପଦ୍ୟ କହିଲେ କହୁଛନ୍ତି କି ତମେ ବେଶୀ ଜାଣିଛ। ସତ ଭାଇ, ଆମେ ଜାଣୁ, ତମେ ଜାଣିଛ। 2 କୋଟି ଟଙ୍କା ଚଳୁ କରିଦେଇକି ଆଉ 6 କୋଟି ଟଙ୍କାରୁ 4 କୋଟି ଟଙ୍କା ସିଆଡ଼େ ସିଆଡ଼େ ନେଇଯିବାକୁ ଯୋଉ ବହିଛ, ତମେ ଜାଣିଛ କେମିତି କାମ କରିଛ ଦେଖୁନ, ନିଜେ ଟିକେ ଆଉ ଟିକେ ଭଲ କି ଦେଖ। ହଉ, ଏ ଅଙ୍କଲ ତ କହିଲେ, ଆଉ ଜଣେ ଭାଇନା କ'ଣ କହୁଛନ୍ତି ଶୁଣନ୍ତୁ। କାମ ତ ଭଲ ହେବାର ନାହିଁ, ପୁରା ଡୁପ୍ଲିକେଟ୍ ହେଇଛି ଯେ, ମାନେ କୋଡ଼ିଏ କୋଡ଼ିଏ ଟଙ୍କା ଖର୍ଚ୍ଚ ହେଇକରି ବି ଭଲ ନାଇଁ ହେବାର। ତାନ୍ ମାନେ ଡବଲ୍ ଚାଷ ହେବାର କଥା ଯେନ୍ତା ହେଉଥିଲା, ଆମେ ଭାବୁଥିଲୁ ଯେ ଡବଲ୍ ଚାଷ ହେବା ବୋଲି, କିନ୍ତୁ ଡବଲ୍ ଚାଷ ବି ହୁଏ, ସିଙ୍ଗଲ୍ ବି ହୁଏ ନା ଆଜ୍ଞା। ପ୍ୟାନ୍ ପୁରା ପ୍ୟାନ୍ ତ ଆସିନି ପାରେ ନା, ପୁରା କେନାଲ୍ ତ ପୁରା ଫାଟି ଫାଟି ହେଇଛି ବିଲକୁଲ, କିନ ପ୍ୟାନ୍ ବେଶୀ ଆସିଲା ବୋଲି ଫାରି ବି ଦେବା। ଠିକ୍ କହିଲେ ଭାଇନା, ଡବଲ୍ ଚାଷ କ'ଣ କରିବେ? ଆପଣଙ୍କ କହିବା ଅନୁସାରେ ସିଙ୍ଗଲ୍ ଚାଷ ବି ହେଇପାରିବନି, ଇଏ ପାଣି ତ ଶେଷ ମୁଣ୍ଡ ଯାଏଁ ଯିବନି। ଯେତିକି ଖାଲ, ଯେତିକି ଉଇ ଘର ପାଇଁ, ଯେତିକି ପିମ୍ପୁଡ଼ି ରାସ୍ତା କରିଛନ୍ତି, ସେଥିରେ ତ ପାଣି ଜକେଇକି ଆଉ କୁଆଡ଼େ ବାଡ଼ ଭାଙ୍ଗିକି ପଳେଇବ। ରାସ୍ତାଟା ହେଇନି କିଏ? ହଁ, ଯୋଉ ପ୍ରକଳ୍ପ ପାଇଁ ଯୋଉ ଯାତ୍ରା ହେଇଛି, ଯୋଉ ପଇସାଟା ଖର୍ଚ୍ଚ ହେଇଛି, ଏଥିରେ ଆଜ୍ଞା 3-3 ବଡ଼ ଆଜ୍ଞା ଅଛନ୍ତି। ଫାର୍ଷ୍ଟ ହେଲେ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ, ତାପରେ ହେଲେ ପ୍ରମୁଖ ଶାସନ ସଚିବ ଅଞ୍ଜୁ ଗର୍ଗ, ତାପରେ ହେଲେ ଆମ MLA ସାର୍ ସରୋଜ ମେହେର। 3 ଜଣ ଆଜ୍ଞା ମିଶିକି ଏଇଟାର କେତେ ବଢ଼ିଆ କାମ କରୁଛନ୍ତି, ଆଉ ଟିକେ ନଜର ପକେଇ ଦିଅନ୍ତୁ। ଏଇ ଯୋଉ ଜଳ ପ୍ରକଳ୍ପ ପାଇଁକି ଯିଏ ସାର୍ ଅଛନ୍ତି, ଯିଏ ତଦାରଖ କରିବା ପାଇଁ ଯୋଉ ସାର୍ ଅଛନ୍ତି, ତାଙ୍କୁ ପଚାରିବାନି, ଏମିତି ମାହାଳିଆଡ଼ରେ ପଳେଇବା। ସାରେ, ଏଇ ଯୋଉ ହେଇଛି ଯୋଉ ଜଳ ପ୍ରକଳ୍ପର ଯୋଉ ଅବସ୍ଥାଟା, ସେଠି 2 କୋଟି ଟଙ୍କା ଅଲରେଡ଼ି ଖର୍ଚ୍ଚ ସରିଲାଣି, ଆଉ ଯୋଉ ପିମ୍ପୁଡ଼ି ରାସ୍ତାରେ ସିମେଣ୍ଟ ମାରିଦେଇଛନ୍ତି, ସେ ସିମେଣ୍ଟ ମାରିଲା ଭଳିଆ ଲାଗୁଛି ଏକା ପିମ୍ପୁଡ଼ି ଯାଇଛି, ଆଉ ଅଧକଡ଼ରୁ ଉଇ ଖାଇଗଲାଣି, ଉଇ ଖାଇକି ଗଳି ପଡ଼ିଲାଣି। ସତଟା ହେଉଛି ଯୋଉ ମାଟିରେ ସିମେଣ୍ଟ ନେସିଛନ୍ତି, ସେ ବାବଦରେ କ'ଣ କହିବେ? ଘଟଣାସ୍ଥଳରେ ମୁଁ ତ ଦେଖିଲି, ସେ ଆକ୍ଚୁଆଲିରେ ଫାଟି ଯାଇଛି, କିଛି ପର୍ସନ୍ କ୍ରାକ୍ ପଡ଼ିଯାଇଛି, ଫାଟି ଯାଇଛି, ଆଉ କାମଟା ଏବେ ବର୍ତ୍ତମାନ ଅନ୍ଗୋଇଂ ଅଛି ଯେହେତୁ, ସେଥିପାଇଁ କଣ୍ଟ୍ରାକ୍ଟରକୁ ମୁଁ ଇନ୍ଷ୍ଟ୍ରକ୍ସନ୍ କରିଛି ଯେ ସେଗୁଡ଼ା ସବୁ ବାହାର କରିକି ପୁରା ପୁନର୍ବାର ପୁରା ରିକନଷ୍ଟ୍ରକ୍ସନ୍ ଟୋଟାଲି ଫାଉଣ୍ଡେସନ୍ ତରଫରୁ ହିଁ ଷ୍ଟାର୍ଟ କରିକି ଭଲ ଭାବରେ କାମ କରିବା ପାଇଁ କହିଛି, ମୁଁ ଇନ୍ଷ୍ଟ୍ରକ୍ସନ୍ କରୁଛି। ଅନ୍ଗୋଇଂ ମୋତେ ତ ଆକା ଲାଗୁଛି ଜୀବନ ସାରା ସେଠି ଗୋଇଂ ହେଇପାରିବନି,
কি অবস্থা সেটিকার না আমি কহিলু বলে কৌচেতিবা হ্যাঁ আপন মানে বি জানি রাখিবা দরকার যে চাষী যদি অসুবিধারে পড়ে চাষ কাম ন করি পারে তাহলে আমমানকর অবস্থাটা কিয়ন হবো